जदि आपण कोनोसी ऑनलाइन टेस्ट सीरीज दबाकू चाहौचंती से एसएससी हो कि बैंक हो कि रेलवे हो मु आपनको ओलिवबोर्ड टेस्ट सीरीज दबापई रिकमेंड करबी कारण एठी आपण आपनको टेस्ट रो डिटेल सॉल्यूशन पाइबा सहित आपनको परफॉर्मेंस एनालिटिक्स मध्यम पाई परिबे माने आपनको रैंक ऑल इंडिया बेसिस रे केते रहउची आपण जानि परिबे एथिरे आपनको पई प्रति सेक्शन रे गोटे गोटे फ्री टेस्ट मध्यम रहउची आपण फ्री टेस्ट दियंतु जदि भल लागिला फर्दर प्रोसेस आपण कंप्लीट करि परिबे। हेलो हाय जय जगन्नाथ फ्रेंड्स, मु आपनकर जीएस एजुकेटर प्रभु। तो आज भी मुझे नहीं आसी ओपीएससी जूनियर आसीस्टाट पेपर जो टू थी आप जिके पार्टर नेक्स्ट 50 क्वेश्चंस कल आम टॉप 50 क्वेश्चंस डिस्कशन करते तो यही कनक्लूजन में पहुँचे कि क्वेश्चन लेवल इजी थिला, बहुत ही इजी थिला। तो आज भी आम लास्ट 50 क्वेश्चन डिस्कशन करवा तो चलतु इजी क्वेश्चन सरी जाता बर्तमान भी इजी क्वेश्चन पेपर आनालीसीस करवादि पूरा इजी पैटर्न नहीं आसला तेणु आपण को बेसी किसी मानने आदर एक्सप्लेनेशन दबा भी दरकार नहीं। तो चलो स्टार्ट करवा क्वेश्चन नंबर 51 सॉरी द माउंटेन पिक कांचनजंगा इज सिचुएटेड इन व्हिच इंडियन स्टेट। देख से कहला कांचनजंगा कौ इंडियान स्टेट्रे अच्छे कांचनजंगा आपणकर हूँ सिक्किम। एक्साइटिंग फैक्ट्स ऑप्शन नंबर डी हूँ राइट आंसर। एक्साइटिंग फैक्ट है यहाँ हूँ आपणकर थर्ड मन रखु थर्ड हाईएस्ट एलिवेटेड माउंटेन रेंजेस फास्ट किए माउंट एवरेस्ट जानते आप सेकेंड हूँ आपणकर केटू गडविन ऑस्टिन ना मन रखि था बेले बेले क्वेश्चन आसे केटूर ना थर्ड हूँ आपणकर कांचनजंगा। क्वेश्चन नंबर 52 पुणी आसा आपर माउंटेन रेंजेस माउंट एवरेस्ट इज सिचुएटेड। देखो माउंट एवरेस्ट आपर कौ स्टेट स्टेट नुह यहाँ हाँ कौ कंट्री स्टेट नुह कंट्री यहाँ हूँ आपर नेपाल। ऑप्शन नंबर बी इज द राइट आंसर माउंट एवरेस्ट इज सिचुएटेड आट नेपाल। क्वेश्चन नंबर 53 को जीवा द इंडियान स्टेट अफ मेघालय टचेस द बॉर्डर अफ द स्टेट अफ सी कहे आपणकर जो मेघालय मेघालय कौ देश को तार जो बॉर्डर रे टच कर देखु केमिति आपणकर आसीबो क्वेश्चन भारत मैप को मन रखिया उपरे बेसी फोकस करिया को पड़ला आपणकर मैप उपरे ही आसला बारंबार कहिजे मोर माने मैप मु एते आई एम नॉट ए गुड आर्टिस्ट तो टिके बुझेबो चेष्टा करंतु। तो आपण जदि मैप टा को रिकॉल करि परिबे तले आपण जानि परिबे जो आपणकर मेघालय पार्टा एटा कोन ए ए ए ए रीजन नै आसे आपणकर एटा नॉर्थ वेस्ट। तो से जगार देखिए आपणकर मैप को भल भाव स्टडी कले देखिए आपणकर मेघालय जो साउदर्न पार्टा सदर्न पार्टा आपणकर बांग्लादेश संगे लगी। तो राइट आंसर इज ऑप्शन नंबर बी बांग्लादेश। तो यहाँ टी आप मैप भी मन रखा पड़ो। क्वेश्चन नंबर 54 को जीवा द इंडियन आईलैंड अफ लाक्षाद्वीप इज सिचुएटेड इन बहुत इजी क्वेश्चन से पचारा लाक्षाद्वीप जो भारत आम लैंड अच्छी लाक्षाद्वीप यहाँ आपणकर कौ सागर रे अवस्थित यहाँ हूँ आपणकर अरबियन सी ऑप्शन नंबर सी अरबियन सी इज द राइट आंसर। देखो लाक्षाद्वीप सहित आम गोटे अच्छे मिनिकॉय आइलैंड लिखिदेगी आप जापर मिनिकॉय मिनिकॉय आइलैंड भी आम भारत अंश विशेष यहाँ बहुत थर क्वेश्चन आसे। तो क्वेश्चन नंबर 55 को जीवा दि कल्पकम न्यूक्लियर पावर स्टेशन इज सिचुएटेड इन ह्विच अफ द इंडियन स्टेट भेरी भेरी इंपोर्टाट क्वेश्चन से कहला जो कल्पकम पावर सेन्टर अच्छी यहाँ आपू इंडियान स्टेट्रे अवस्थित। देखो कल्पकम आपणकर तमिलनाडु टी एंड एन ए तमिलनाडु टी एन ए आपणकर अवस्थित। क्वेश्चन नंबर 56 को जीवा द हेडक्वार्टर अफ इंडियान स्पेस रिसर्च अर्गानाइज इसरो इसरोर हेडक्वार्टर इसरो देखो आ गोटे क्वेश्चन आसे के प्रतिष्ठा होता 1969 आमर इसरो प्रतिष्ठा होता हेडक्वार्टर हूँ बेंगालुरु बेंगालुरु को आ गोटे कौन कहती स्पेस सिटी भी कहती बा टेक सिटी भी कहती स्पेस सिटी आपणकर टेक सिटी कारण जी बड़ बड़ आपर आई टी फार्मस एंड आई टी कंपनी सब गुड़ाक आपर कौटे बेंगालुरु ही अवस्थित तेणु आपको टेक सिटी भी कहुए। तो टी या मन रखिए फ्रेंड्स क्वेश्चन नंबर 57 को जीवा बार्क्र हेडक्वार्टर कौट देखते बार्क्र फुल फर्म भावा एटॉमिक रिसर्च सेंटर वेरी वेरी इंपोर्टेंट क्वेश्चन यहाँ हूँ आपणकर मुंबई मुंबईर कौ जगह ट्रम्बे मुंबई महाराष्ट्र महाराष्ट्र आपणकर ट्रम्बे रे भाभा एटॉमिक रिसर्च सेंटर अवस्थित। तो यहाँ मन रखिए देखो यहाँ आपणकर कौ सीरीज आसला जमी आपणकर सिलेबस ऑलरेडी देछि फेमस इंस्टीट्यूशंस एंड हेडक्वार्टर्स
ଖାଲି ଆମେ ଇନଷ୍ଟିଟ୍ୟୁସନ୍ ହେଡ଼୍କ୍ୱାର୍ଟର୍ ମନେ ରଖିବାନି, ଏହାର ଯେଉଁ ଆପଣଙ୍କର ଫଙ୍କସନ୍ କ'ଣ ବି ମନେ ରଖିବା, ଏହାର ଅଲରେଡ଼ି ମୁଁ PDF ପେଡ଼୍ ଗ୍ରୁପ୍ରେ ଦିଆ ହେଇଯାଇଛି ପିଲାମାନଙ୍କୁ, ତ ସେଥିପାଇଁ ଟିକିଏ ତାକୁ କଭର୍ ଅପ୍ କରନ୍ତୁ, ଯେତିକି ଦିଆହେଇଛି ତାର ଉପରେ ହିଁ ଆସିବ, କିଛି ଅଲଗା ଆସିବନି। କ୍ୱେଶ୍ଚିନ୍ ନମ୍ବର 58 କୁ ଯିବା। ଦ ଫାଷ୍ଟ ଇଣ୍ଡିଆନ୍ ସାଟେଲାଇଟ୍ ଲଞ୍ଚ ଇନ୍ଟୁ ଦ ସ୍ପେସ୍ ଇନ୍ 1975। ପ୍ରଥମ ସାଟେଲାଇଟ୍ ଯିଏକି ସ୍ପେସ୍କୁ ଯାଇଥିଲା ଦେଖନ୍ତୁ ଭାରତର, ସେ ହେଉଛି କ'ଣ, ଆର୍ଯ୍ୟଭଟ୍ଟ, ମନେ ରଖିବେ। ଏଇଟା ସେତେବେଳର USSR ୟୁନିଅନ୍ ସୋଭିଏତ୍ ସୋସିଆଲିଷ୍ଟିକ୍ ରିପବ୍ଲିକ୍, ଯେଉଁଟା ବର୍ତ୍ତମାନ ଆପଣଙ୍କର କହୁଛି ରଷିଆନ୍ ଫେଡ଼େରେସନ୍, ଯେଉଁଟାକି ଆପଣଙ୍କର 1991 ଭାଙ୍ଗି ଯାଇଥିଲା। ଟିକିଏ ଖାଲି ଫ୍ୟାକ୍ଟସ୍ କହିଥିଲି, ମନେ ରଖିଦେବେ, ରଷିଆନ୍ ଫେଡ଼େରେସନ୍ USSRରୁ ହିଁ ଯାଇଥିଲା। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, USSR ଆପଣଙ୍କର ଯେଉଁ ସ୍ପେସ୍ ଏଜେନ୍ସିକୁ କ'ଣ କୁହାଯାଏ, ଇଏ ଯେମିତି ଆମର ହେଉଛି ଆମର ଇସ୍ରୋ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ତାଙ୍କର ହେଉଛି କ'ଣ, ରସ୍କସ୍ମସ୍, ମନେ ରଖିବେ। ଆମେରିକାର ହେଉଛି ନାସା, ତ ଆର୍ଯ୍ୟଭଟ୍ଟ ଯାଇଥିଲା। ଆମର ଯିଏ ପ୍ରଥମ ମହାକାଶଚାରୀ, ପ୍ରଥମ ଆଉ ବର୍ତ୍ତମାନ ସୁଦ୍ଧା ବି ଲାଷ୍ଟ, କିଏ, ରାକେଶ ଶର୍ମା, ମିଷ୍ଟର ରାକେଶ ଶର୍ମା ବି ଆପଣଙ୍କର ଯେଉଁ USSR ସହଯୋଗରେ ହିଁ ଯାଇଥିଲେ। ତ କ୍ୱେଶ୍ଚିନ୍ ନମ୍ବର 59 ଯିବା। ଦେଖନ୍ତୁ କେତେ ଇଜି କ୍ୱେଶ୍ଚିନ୍ ଆସିଛି, ଏଇଟା ସବୁ ଆପଣ ଜାଣିଥିବେ। ଦେଖନ୍ତୁ ପଚାରିଲା ଯେଉଁ ପ୍ରେଷ୍ଟିଜିୟସ୍ ଜ୍ଞାନପୀଠ ଆୱାର୍ଡ଼, ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ, ତ ଜ୍ଞାନପୀଠ ଆୱାର୍ଡ଼ 59 ଜ୍ଞାନପୀଠ ଆୱାର୍ଡ଼ 2017 ହେଉଛନ୍ତି କ୍ରିଷ୍ଣା ସୋପ୍ତି ଇଜ୍ ଦ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 60। ତ ଦାଦା ସାହେବ ଫାଲକେ ଆୱାର୍ଡ଼, ଦେଖନ୍ତୁ କେତେ ଇଜି କ୍ୱେଶ୍ଚିନ୍, ସେ କହିଲା ଦାଦା ସାହେବ ଫାଲକେ ଆୱାର୍ଡ଼ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଆଯାଏ କ'ଣ ପାଇଁ, ସମସ୍ତେ ଜାଣିଛନ୍ତି ଇଣ୍ଡିଆନ୍ ସିନେମା ପାଇଁକି ଦାଦା ସାହେବ ଫାଲକେ ଆୱାର୍ଡ଼ ମିଳେ। ତ ଏବେ ରିସେଣ୍ଟଲି ଅମିତାଭ ବଚ୍ଚନଙ୍କୁ ମିଳିଛି, ଜାଣିଥିବେ। ଦ ଫାଷ୍ଟ ଆୱାର୍ଡ଼ ଅଫ୍ ଦ ଭାରତ ରତ୍ନ ଅଫ୍ ଇଣ୍ଡିଆ ୱାଜ୍, ସେ ପଚାରିଲା ପ୍ରଥମ ଭାରତ ରତ୍ନ ଆୱାର୍ଡ଼, ଭାରତ ରତ୍ନ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଅଫ୍ ଇଣ୍ଡିଆ। ତ ମୁଁ ଆପରେ କିଛି ଡିସ୍କସନ୍ କରିବାକୁ, ଜ୍ୟାଦା ଡିସ୍କସନ୍ କରିବାକୁ ଚାହୁଁନି, କାରଣ ଆପଣ ଜାଣିଛନ୍ତି ଏଇଟା ପ୍ରଥମେ କାହାକୁ ଦିଆଯାଇଥିଲା। ଦେଖନ୍ତୁ ଏଇଟା ପ୍ରଥମେ ଦିଆଯାଇଥିଲା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଅପ୍ସନ୍ ନମ୍ବର ସି ଇଜ୍ ଦ ରାଇଟ୍ ଆନ୍ସର, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସିଏ ଆମର କ'ଣ, ଭାରତର ଫାଷ୍ଟ ଭାଇସ୍ ପ୍ରେସିଡ଼େଣ୍ଟ ବି ଥିଲେ, ଭିପି, ଫାଷ୍ଟ ଭାଇସ୍ ପ୍ରେସିଡ଼େଣ୍ଟ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ବି ଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। କ୍ୱେଶ୍ଚିନ୍ ନମ୍ବର 62, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ପାଇଁ ମିଳେ। ଦେଖନ୍ତୁ ଦ୍ରୋଣାଚାର୍ଯ୍ୟ କ'ଣ, ଦ୍ରୋଣାଚାର୍ଯ୍ୟ ଗୁରୁ ଥିଲେ ଏକଲବ୍ୟ ଆଉ ଅର୍ଜୁନଙ୍କର, ଜାଣିଛନ୍ତି, ତେଣୁ ଏଇଟା ବି ଗୋଟେ ଗୁରୁଙ୍କୁ ହିଁ ମିଳୁଥିବ, ତେଣୁ କେଉଁ ଗୁରୁଙ୍କୁ, ସ୍ପୋର୍ଟସ୍ କୋଚିଂ। ତ ଯେମିତି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳିବ କ'ଣ ସ୍ପୋର୍ଟସ୍ କୋଚିଂରେ, ସେମିତି ଆସେ କ'ଣ ଏକଲବ୍ୟ ଆୱାର୍ଡ଼। ଏକଲବ୍ୟ ଆୱାର୍ଡ଼ କ'ଣ, ବେଷ୍ଟ ସ୍ପୋର୍ଟସ୍ ପର୍ସନ୍। ତ ଅଲରେଡ଼ି ଆମେ ପେଡ଼୍ ଗ୍ରୁପ୍ରେ ଦେଇଦେଇଛେ ଏଇଟା ଆପଣଙ୍କୁ, ଆପଣମାନ ପାଇଁ ଥିବ ଆୱାର୍ଡ଼ସ୍, ଆଉ ଏଇ ଆୱାର୍ଡ଼ସ୍ ଗୁଡ଼ା କେଉଁ କେଉଁଥିରେ ସଂଶ୍ଲିଷ୍ଟ, ତ ଏଇଟାକୁ ପୁରା କଭର୍ ଅପ୍ କରନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ସିରିଜ୍ଟା ଏଇଟା। ଦ ଟର୍ମ ଗୁଗ୍ଲି ଇଜ୍ ୟୁଜ୍ଡ ଇନ୍ ଦ ଗେମ୍ ଅଫ୍, ଗୁଗ୍ଲି କେଉଁ ଖେଳ ସହିତ, ଯେଉଁ ତା ଟର୍ମଟା କେଉଁ ଖେଳ ସହିତ ସଂସ୍ପର୍ଶରେ ଆସେ, ତ ଏଇଟା କେଉଁ ଖେଳ ସଂସ୍ପର୍ଶରେ ଅଛି, ଏଇଟା ହେଉଛି ଆପଣଙ୍କର କ୍ରିକେଟ୍, ମୁଥା ମୁରଲୀଧରନ ଗୁଗ୍ଲି ପକାନ୍ତି, ଜାଣିଥିବେ। ଦ ଭେନ୍ୟୁ ଅଫ୍ ଏସିଆନ୍ ଗେମ୍ସ 2018, ଏସିଆନ୍ ଗେମ୍ସର 2018 ଏଡ଼ିସନ୍ କେଉଁଠି ହେଇଥିଲା, ଦେଖନ୍ତୁ ଏସିଆନ୍ ଗେମ୍ସର 2018 ଏଡ଼ିସନ୍ ଆପଣଙ୍କର ହେଇଥିଲା ଅପ୍ସନ୍ ନମ୍ବର ଡି, ଜାକାର୍ତ୍ତା ବା ଯେଉଁ ବାଲି, ଦ୍ୟାଟ୍ ଇଜ୍ ଦ ରାଇଟ୍ ଆନ୍ସର। ଇନ୍ ଦ ଫିଫା ୱାର୍ଲଡ କପ୍ 2018 ଦ ୱିନର୍ ୱାଜ୍, 2018 ଫିଫା ୱାର୍ଲଡ କପ୍ର ୱିନର୍ କିଏ, ଫ୍ରାନ୍ସ ହେଇଥିଲା, ଏଇଟା ଆପଣ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ରନର୍ସ ଅଫ୍ କିଏ ହେଇଥିଲା, ରନର୍ସ ଅଫ୍ କହିଦେଉଛି ମନେ ରଖିବେ, କ୍ରୋଏସିଆ, କ୍ରୋଏସିଆର ଏଇଟା ଫାଷ୍ଟ ୱାର୍ଲଡ କପ୍ ଫାଇନାଲ୍ ଆପିୟରାନ୍ସ ଥିଲା, କ୍ରୋଏସିଆ ହେଇଥିଲା ଆପଣଙ୍କର ରନର୍ସ ଅଫ୍। ତ ଫ୍ରାନ୍ସକୁ ମିଶେଇକି ଟୁ ଟାଇମ୍ସ ୱାର୍ଲଡ ଚାମ୍ପିଅନ୍, ଟୁ ଟାଇମ୍ସ, ଗୋଟେ ହେଲା 2002, ଗୋଟେ ହେଲା 2018, ମନେ ରଖିଥିବେ, ଜଷ୍ଟ ଫ୍ୟାକ୍ଟ। ଇନ୍ ଦ ଏସିଆନ୍ ଗେମ୍ସ ଅଫ୍ 2018 ଇଣ୍ଡିଆ ୱନ୍, ଦେଖନ୍ତୁ ଇଣ୍ଡିଆ କେତେଟା ମେଡ଼ାଲ ଜିତିଥିଲା, ସେ ତ 16 ଗୋଲ୍ଡ ଜିତିଥିଲା, ତ ମ୍ୟାଚ୍ କରିଦେବା 24-21 ଗୋଲ୍ଡ, 31 ଗୋଲ୍ଡ ନୁହଁ, ଅପ୍ସନ୍ ନମ୍ବର ସି 15 ଗୋଲ୍ଡ 17 ଗୋଲ୍ଡ, ଦେଖନ୍ତୁ ଆ ଭିତରେ କେଉଁଟା ବି ନୁହଁ, ଭୁଲ ଅଛି, ଲେଖିଦେଉଛି ଆପଣ ଦେଖନ୍ତୁ, 16 ଗୋଲ୍ଡ ଜିତିଥିଲା, ଜି ଫର୍ ଗୋଲ୍ଡ, ଆପଣଙ୍କର 23 ସିଲଭର୍, ଆଉ ଏଇଟା ହେଉଛି କ'ଣ 31 ବ୍ରୋଞ୍ଜ, ମନେ ରଖିବେ 16 ଗୋଲ୍ଡ ଆମେ ଜିତିଥିଲେ। ତ ଆମେ ଏସିଆନ୍ ଗେମ୍ସ, ଆଉ ଆପଣଙ୍କର ଏସିଆନ୍ ଗେମ୍ସରେ ଆମ ପର୍ଫର୍ମାନ୍ସ ଭଲ ରହେ,
ଆଉ ଯେଉଁ ରାଜ୍ୟଗୋଷ୍ଠୀ କ୍ରୀଡ଼ା କମନୱେଲ୍ଥ ଗେମ୍ରେ ତ ଆହୁରି ବେଟର୍ ରହେ, ଯେଉଁଟାକି ରାଜ୍ୟଗୋଷ୍ଠୀ, ହଁ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2018 କେଉଁଠି ହେଇଥିଲା ଆପଣଙ୍କର, ଏଇଟା ହେଇଥିଲା ଅଷ୍ଟ୍ରେଲିଆରେ ଗୋଲ୍ଡ କୋଷ୍ଟ, ମନେ ରଖନ୍ତୁ ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟ, ଗୋଲ୍ଡ କୋଷ୍ଟ ହେଇଥିଲା ଆମର। ଏଇ ଦୁଇଟା ଗେମ୍ରେ ଆମେ ଭଲ ପ୍ରଦର୍ଶନ କରୁ, କିନ୍ତୁ ଜାଣିନୁ ମାନେ ଅଲମ୍ପିକ୍ରେ କ'ଣ ହେଇଯାଏ। ଅଲମ୍ପିକ୍ରେ ଆମର ଆଜି ପର୍ଯ୍ୟନ୍ତ ଗୋଟିଏ ହିଁ ଜାଣିଥିବେ ଆପଣ, ସ୍ୱର୍ଣ୍ଣ ଅଛି, ଯେଉଁଟାକି ଅଭିନବ ବିନ୍ଦ୍ରା ସୁଟିଂରେ ଜିତିଛନ୍ତି। ଛାଡ଼ନ୍ତୁ, ସେଟା ଆମେ ଡିସ୍କସନ୍ କରିବା ଦରକାର ନାହିଁ। ଦେନ୍ ନ୍ୟାସନାଲ୍ ସ୍ପୋର୍ଟ ଅଫ୍ ଇଣ୍ଡିଆ ଇଜ୍, ନ୍ୟାସନାଲ୍ ସ୍ପୋର୍ଟ ଅଫ୍ ଇଣ୍ଡିଆ କ'ଣ, ହକି, ଜାଣିଛନ୍ତି ଭାରତର ରାଷ୍ଟ୍ରୀୟ ଖେଳ ହେଉଛି ହକି। ତ ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ ଆମର କ୍ୱେଶ୍ଚିନ୍ ଲେଭେଲ୍ କେତେ ଇଜି ରହୁଛି, ମାନେ ବୁଝିପାରୁଛ ନା ନାହିଁ, କେତେ ଇଜି ରହୁଛି ଆମର ଯେଉଁ କ୍ୱେଶ୍ଚିନ୍ ଲେଭେଲ୍। ତେଣୁ ମୋ ମତରେ ତ ଏଇଭଳିଆ କ୍ୱେଶ୍ଚିନ୍ ମାନେ ଆପଣ 100-100 ଆଟେଣ୍ଡ କରିବା କଥା। କ୍ୱେଶ୍ଚିନ୍ ନମ୍ବର 68କୁ ଯିବା, ଅଲମ୍ପିକ୍ ଗେମ୍ 2020 କେଉଁଠି ସିଡ୍ୟୁଲ୍ ହେଇଛି। ଦେଖନ୍ତୁ ଅଲମ୍ପିକ୍ ଗେମ୍ 2020 ସିଡ୍ୟୁଲ୍ ହେଇଛି ଆପଣଙ୍କର ଟୋକିଓ, ଟୋକିଓ ଆପଣଙ୍କର ଜାପାନର କ୍ୟାପିଟାଲ। ତ 2016 କେଉଁଠି ହେଇଥିଲା, ଏଇଟା ବି ଆସିପାରେ, ରିଓ, ରିଓ ଡି ଜେନେରୋ ଆପଣଙ୍କର ବ୍ରାଜିଲ, ବ୍ରାଜିଲରେ ହେଇଥିଲା। ତ ଆମର ହଁ ଆଉ ଗୋଟେ କହିଦେଉଛି, ଆମର ନ୍ୟାସନାଲ୍ ଗେମ୍ ବି ଆପଣ ହେଉଛି ହକି, ଆଉ ଯେଉଁ ଆମର ନ୍ୟାସନାଲ୍ ସ୍ପୋର୍ଟ ଡେ ଯେଉଁ ହୁଏ ସେଇଟା ବି ମେଜର ଧ୍ୟାନଚାନ୍ଦ, ଯେ ହକିର ମାନେ ଯାଦୁଗର ଥିଲେ, ତାଙ୍କରି ବାର୍ଥଡେ ଅନୁସାରେ ହିଁ ହୁଏ। ଦ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଇଜ୍ ସିଚୁଏଟେଡ୍ ଇନ୍ ହ୍ୱିଚ୍ ସିଟି, ଦେଖନ୍ତୁ ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍, ଜାଣିଛନ୍ତି ଆମେ ସମସ୍ତେ। ଷ୍ଟାଚ୍ୟୁ ଅଫ୍ ୟୁନିଟି, ସରି, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁଠି ଅଛି, ଆମର ନ୍ୟୁୟର୍କ, ୟୁଏସ୍ଏ, ଯେଉଁଟାକି ଫ୍ରାନ୍ସ ଦେଇଥିଲା, କାହାକୁ, ଫ୍ରାନ୍ସ ଗିଫ୍ଟ କରିଥିଲା ୟୁଏସ୍ଏକୁ ଆଜ୍ ଏ ସିମ୍ବଲ୍ ଅଫ୍ ଫ୍ରେଣ୍ଡସିପ୍। ତ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ହେଉଛି ନ୍ୟୁୟର୍କ, ୟୁଏସ୍ଏ, ଏଇଟା ଆମର ଯେଉଁ ହଁ। ଆଉ ଗୋଟେ ବି କ୍ୱେଶ୍ଚିନ୍, ଷ୍ଟାଚ୍ୟୁ ଅଫ୍ ୟୁନିଟି କାଲି ଡିସ୍କସନ୍ କରିଥିଲେ, ସେଇଟା ଆମ ଭାରତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁରେ ହେଇଛି, 182 meter ହାଇଟ୍, ସର୍ଦ୍ଦାର ସରୋବର ଡ୍ୟାମ୍ ବା ନର୍ମଦା ନଦୀ କୂଳରେ। ତ ସବୁ ଫ୍ୟାକ୍ଟସ୍ ଗୁଡ଼ିକ ଅଲରେଡ଼ି ଆପଣଙ୍କୁ କୁହାଯାଇଛି। ଦ ଏଫିଲ୍ ଟାୱାର ଇଜ୍ ସିଚୁଏଟେଡ୍ ଇନ୍ ହ୍ୱିଚ୍ ଅଫ୍ ଦ ସିଟି, ଦେଖନ୍ତୁ ସେ ପଚାରିଲା ଏଫିଲ୍ ଟାୱାର କେଉଁ ସିଟିରେ ଅଛି। ଏଫିଲ୍ ଟାୱାର ଆମର ହେଉଛି ପ୍ୟାରିସ୍ ଅଫ୍ ଫ୍ରାନ୍ସ, ଦେଖନ୍ତୁ ଏଇଟାକୁ ଲଭ୍ ସିଟି ବି କହନ୍ତି, ଲଭ୍, କାରଣ ଦେଖନ୍ତୁ ମାନେ ଯେଉଁ ମୋଷ୍ଟ ଫେମସ୍ କପଲ୍ସ ସେମାନେ ବୁଲିବା ପାଇଁକି ଏଇଟା ଯେଉଁ ଏଫିଲ୍ ଟାୱାରକୁ ଦେଖିବା ପାଇଁ ଯାଆନ୍ତି, ଲଭ୍ ପ୍ଲେସ୍ ବି କୁହାଯାଏ ଏଇଟାକୁ। କ୍ୱେଶ୍ଚିନ୍ ନମ୍ବର 71କୁ ଯିବା, ଦ ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଦ ୱାର୍ଲଡ, ଆଖି ବୁଝି ମାରିବେ, ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଇଜ୍ ଦ ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଦ ୱାର୍ଲଡ, ଲଙ୍ଗେଷ୍ଟ, ପ୍ରାଉଡ଼ ଟୁ ବି ଏ ପାର୍ଟ ଅଫ୍ ହୀରାକୁଦ ଡ୍ୟାମ୍। ହଁ ଆଉ ଗୋଟେ ବହୁତ ଆସେ, କିଏ ବି ଆପଣଙ୍କୁ କହିଥିଲେ ମଡ଼ର୍ଣ୍ଣ ଟେମ୍ପୁଲ୍ ଅଫ୍ ଇଣ୍ଡିଆ ହେଉଛି ଡ୍ୟାମ୍, ମଡ଼ର୍ଣ୍ଣ ଟେମ୍ପୁଲ୍ ଅଫ୍ ଇଣ୍ଡିଆ, ଦେଖନ୍ତୁ ମଡ଼ର୍ଣ୍ଣ ଟେମ୍ପୁଲ୍ ଅଫ୍ ଇଣ୍ଡିଆ ଡ୍ୟାମ୍କୁ କିଏ କହିଥିଲେ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଜବାହରଲାଲ ନେହେରୁ, ଜେ ଏଲ୍ ନେହେରୁ, ଜବାହରଲାଲ ନେହେରୁ। ଆଉ ଗୋଟେ ମନେ ରଖନ୍ତୁ, ସ୍ୱାଧୀନତା ପରେ ପ୍ରଥମ ଡ୍ୟାମ୍ ଯେଉଁ ଆମର ହେଇଥିଲା ହୀରାକୁଦ ଡ୍ୟାମ୍ ହେଇଥିଲା, ବଡ଼ ପ୍ରୋଜେକ୍ଟ ଥିଲା ଏଇଟା। ଦ କ୍ୟାପିଟାଲ୍ ଅଫ୍ ୟୁଏସ୍ଏ, ଆଖି ବୁଝି ମାରିବେ, ଏଇଟା କେତେ ଇଜି କ୍ୱେଶ୍ଚିନ୍, ଦେଖନ୍ତୁ ବାରମ୍ବାର କହିଛି କଣ୍ଟ୍ରି, କଣ୍ଟ୍ରି କ୍ୟାପିଟାଲ୍ ଆଣ୍ଡ କରେନ୍ସି, ଆକୁ ତ ଆପଣଙ୍କୁ ମନେ ରଖିବାର ହିଁ ଅଛି, କଣ୍ଟ୍ରି, କଣ୍ଟ୍ରି କ୍ୟାପିଟାଲ୍, ଆଉ ସରି, କଣ୍ଟ୍ରି, କଣ୍ଟ୍ରି କ୍ୟାପିଟାଲ୍ ଆଉ କରେନ୍ସି। ଦ ୟୁଏସ୍ଏର କ୍ୟାପିଟାଲ୍ କ'ଣ, ୟୁଏସ୍ଏର କ୍ୟାପିଟାଲ୍ ଆପଣଙ୍କର ହେଉଛି ୱାଶିଂଟନ୍ ଡିସି, ଡିସିର ଫୁଲ୍ ଫର୍ମ ମନେ ରଖିଦିଅନ୍ତୁ, ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ, ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ, କାରଣ ତାଙ୍କର ସେଠି ଡୁଆଲ୍ ସିଟିଜେନ୍ସିପ୍ ଥାଏ ନା, ଗୋଟେ ଷ୍ଟେଟ୍ର ଗୋଟେ ସେଣ୍ଟର୍ର। ତ କ୍ୱେଶ୍ଚିନ୍ ନମ୍ବର 73କୁ ଯିବା, ଦ କରେନ୍ସି ଅଫ୍ ଜାପାନ ଇଜ୍, ଦେଖନ୍ତୁ କରେନ୍ସି ଅଫ୍ ଜାପାନ କ'ଣ, ଆପଣ ସମସ୍ତେ ଜାଣିଛନ୍ତି, ଇଏନ୍, ଇଏନ୍ ଇଜ୍ ଦ ରାଇଟ୍ ଆନ୍ସର୍, ଅପ୍ସନ୍ ନମ୍ବର ସି ଇଜ୍ ଦ ରାଇଟ୍ ଆନ୍ସର୍, ତଥାପି ଯେମିତି ଆମେ ସବୁ ରିଭିଲ୍ କରିଦେବା ଟିକେ। ୱାନ୍ ତ ଆପଣ ଜାଣିଛନ୍ତି ଏଇଟା ହେଉଛି କ'ଣ, ଚାଇନା, କ୍ରୋନ୍, କ୍ରୋନ୍ ହେଉଛି ଆପଣଙ୍କର ନରୱେ, ୱାନ୍ ଆପଣଙ୍କର ହେଉଛି ଯେଉଁ କିମ୍ ଜଙ୍ଗ ଉନ୍ଙ୍କ ଦେଶ ନର୍ଥ କୋରିଆ, ପାଗଳା, ସରି ଟିକେ ମଜା କରିଦେଲି। କ୍ୱେଶ୍ଚିନ୍ ନମ୍ବର 74, ବନ୍ଦେସ୍ତାଙ୍ଗ ଇଜ୍ ଦ ନେମ୍ ଅଫ୍ ଲେଜିସ୍ଲେଟର୍ ଅଫ୍ ଷ୍ଟେଟ୍ ଅଫ୍, ଦେଖନ୍ତୁ ଏଇ ଯେଉଁ ବନ୍ଦେସ୍ତାଙ୍ଗ କି ଆପଣଙ୍କର ଯେଉଁ ଲାଷ୍ଟକୁ ମାନେ ଟିକେ ଦେଖିବେ, ଯଦି ଗୋଟେ ମେକାନିକାଲ୍ ଟାଇପ୍ ଅଫ୍ ନେମ୍ ଆସୁଛି ତ ଆଖି ବୁଝି ମାରିବେ, ସେଇଟା ହେଉଛି ଆପଣଙ୍କର କ'ଣ, ଜର୍ମାନୀ। ତ ଜର୍ମାନୀର ଯେଉଁ ଆପଣଙ୍କର ଲେଜିସ୍ଲେଟିଭ୍ ହାଉସ୍କୁ କ'ଣ କହନ୍ତି, ବନ୍ଦେସ୍ତାଙ୍ଗ। ଦ ପ୍ରାବଦ ଇଜ୍ ଦ ମେଜର୍ ନ୍ୟୁଜ୍ ପେପର୍ ଅଫ୍, ଦେଖନ୍ତୁ ଏଇଟା ପ୍ରବାଦ, ପ୍ରବାଦ ନୁହେଁ ଏଇଟା, ଏଇଟା ପ୍ରାବ୍ଦ ହେବ, ପ୍ରାବ୍ଦ ହେବ, ଟିକେ ଏଇଟା ମିଷ୍ଟେକ୍ ଅଛି, ଦେଖନ୍ତୁ ଏଇଟା ତ ଷ୍ଟେଟ୍ର ନୁହଁ, ପ୍ରାବ୍ଦ ହେଉଛି ଆପଣଙ୍କର କେଉଁ କଣ୍ଟ୍ରିର, ପ୍ରାବ୍ଦ ଇଜ୍ ଦ ଫେମସ୍ ନ୍ୟୁଜ୍ ପେପର୍ ଅଫ୍ ରିପବ୍ଲିକ୍ ଅଫ୍ ରଷିଆ, ମନେ ରଖନ୍ତୁ ରିପବ୍ଲିକ୍ ଅଫ୍ ରଷିଆରେ ଆପଣଙ୍କର ମୋଷ୍ଟ ଅଫ୍ ଦି ସେକ୍ଟର୍ସ ଆର୍ କଣ୍ଟ୍ରୋଲ୍ଡ ବାଇ ଦ ଗଭର୍ଣ୍ଣମେଣ୍ଟ, ତ ଦିସ୍ ଇଜ୍ ଅଲ୍ସୋ ଏ ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ ପେପର୍, ଆନ୍ସର୍ ହେଉଛି ରିପବ୍ଲିକ୍ ଅଫ୍ ରଷିଆ, ସେମାନେ କେବେ ବି ନିଜ ଦେଶ ବିରୁଦ୍ଧରେ ଲେଖନ୍ତେନି।
ଡକ୍ଟର ହୁ ଟ୍ରିଟ୍ସ ଦ ଡିଜିଜ୍ ଅଫ୍ କ୍ୟାନ୍ସର, ଦେଖନ୍ତୁ ଏଇଟା ତ ଆପଣ ଜାଣିଥିବେ, ଅଙ୍କୋଲୋଜି ମନେ ରଖନ୍ତୁ, ଅଙ୍କୋଲୋଜିଷ୍ଟ ବା ଅଙ୍କୋଲୋଜି କାହାକୁ କୁହାଯାଏ, ଅଙ୍କୋଲୋଜି ଇଜ୍ ଦ ଷ୍ଟଡି ଅଫ୍ କ୍ୟାନ୍ସର, ଆଉ ଯେଉଁ ଡକ୍ଟର ଟ୍ରିଟ୍ କରେ କ୍ୟାନ୍ସରକୁ ସେ ହେଉଛନ୍ତି ଅଙ୍କୋଲୋଜିଷ୍ଟ। ଅପ୍ଥାଲୋ ସରି ଟିକେ କ୍ୱେଶ୍ଚିନ୍ଟା ଗଡ଼ବଡ଼ ହେଇଗଲା। ତ କ୍ୱେଶ୍ଚିନ୍ ନମ୍ବର 76, ଦ ଡକ୍ଟର ହୁ ଟ୍ରିଟ୍ସ ଦ ଡିଜିଜ୍ ଅଫ୍ କ୍ୟାନ୍ସର, କହିଲି ଅଙ୍କୋଲୋଜିଷ୍ଟ, ତ ଅଙ୍କୋଲୋଜି ହେଉଛି ଷ୍ଟଡି ଅଫ୍ କ୍ୟାନ୍ସର। ଅପ୍ଥାଲୋମୋଜିଷ୍ଟ, ଅପ୍ଥାଲୋମୋଜିଷ୍ଟ ହେଉଛନ୍ତି ଆମର ଯିଏ ମାନେ ଯେଉଁ ଆଇ ଡକ୍ଟର ନା, ଯେଉଁ ଆଖି ଯେଉଁମାନେ ଯେଉଁ ଦେଖନ୍ତି, ଆଇଜ୍ ଆଇଜ୍ ରିଲେଟେଡ଼୍ ମେଡ଼ିସିନ୍ସ, ତ ସେଇଟା ପାଥୋଲୋଜି ଜାଣିଛନ୍ତି, ଯେଉଁ ମଳମୂତ୍ର ଆପଣଙ୍କର ଯେଉଁ ଏକ୍ଜାମିନେଟ୍ କରନ୍ତି ସେମାନେ ହେଉଛନ୍ତି କ'ଣ ପାଥୋଲୋଜି ବାଲା, ପାଥୋଲୋଜିଷ୍ଟ। କାର୍ଡ଼ିଓଲୋଜି, କାର୍ଡ଼ିଓ ଆସିଲା ମାନେ ଆପଣଙ୍କର ରିଲେଟେଡ଼୍ କ'ଣ ହାର୍ଟ, କାର୍ଡ଼ିଓ ୱାର୍ଡ଼ ଆସିବ ମାନେ ଆପଣଙ୍କର ହେଉଛି ହାର୍ଟ ରିଲେଟେଡ଼। ତ ଦ ଡକ୍ଟର ହୁ ଟ୍ରିଟ୍ସ ଦ ପେସେଣ୍ଟ ହାର୍ଟ ପେସେଣ୍ଟ, ଆପଣ କହିପାରିବେ କାର୍ଡ଼ିଓଲୋଜିଷ୍ଟ। ତ କ୍ୱେଶ୍ଚିନ୍ ନମ୍ବର 77କୁ ଯିବା, କେତେ ଇଜି କ୍ୱେଶ୍ଚିନ୍ ଦେଖନ୍ତୁ, ଲାର୍ଜେଷ୍ଟ ପ୍ଲାନେଟ୍ ଇନ୍ ଦ ସୋଲାର ସିଷ୍ଟମ, ତ ସମସ୍ତେ ଜାଣିଛନ୍ତି ଜୁପିଟର, ଆଖି ବୁଜି ମାରିବେ, ଜୁପିଟର ଇଜ୍ ଦ ଲାର୍ଜେଷ୍ଟ ପ୍ଲାନେଟ୍ ଇନ୍ ଦ ସୋଲାର ସିଷ୍ଟମ, ଯେଉଁ ଆମର ବୃହସ୍ପତି। ଦ ପ୍ୟୁରିଟି ଅଫ୍ ମିଲ୍କ ଇଜ୍ ମେଜର୍, ଦେଖନ୍ତୁ ଏଠି ଆସିଲା ଇନ୍ସଟ୍ରୁମେଣ୍ଟ ଉପରେ ଆସିଲା, ଇଜି କ୍ୱେଶ୍ଚିନ୍, ସେ କହିଲା ମିଲ୍କର ପ୍ୟୁରିଟି ବା ମିଲ୍କଟା ପିଓର୍ ଅଛି କି ନା ନାହିଁ ସେଇଟା ଆମେ କେଉଁଥିରେ ଜାଣନ୍ତୁ, ଦେଖନ୍ତୁ ସେଇଟା ଆମେ ହେଉଛେ ଲାକ୍ଟୋମିଟର, ଅପ୍ସନ୍ ନମ୍ବର ବି ଇଜ୍ ଦ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 78 ରାଇଟ୍ ଆନ୍ସର ଇଜ୍ ଲାକ୍ଟୋମିଟର। ତ ଆଉ ସବୁ ଟିକେ କହିଦେଉଛି ଆପଣଙ୍କୁ, ବାରୋମିଟର, ବାରୋମିଟର ଆପଣଙ୍କର ହେଉଛି ଯେଉଁ ଦେଖନ୍ତୁ ଆଗ ହାଇଡ୍ରୋମିଟର କହୁଛି, ହାଇଡ୍ରୋମିଟର ହେଉଛି ଆପଣଙ୍କର ଡେନ୍ସିଟି ଅଫ୍ ଲିକ୍ୱିଡ, ମନେ ରଖିଦେଇଥାନ୍ତୁ, ଡେନ୍ସିଟି ଅଫ୍ ଲିକ୍ୱିଡ, ଆପଣଙ୍କର ଲିକ୍ୱିଡ଼ର ଯେଉଁ ଆମର ଡେନ୍ସିଟି କେତେ ଅଛି ସେଇଟା ଜାଣିବା ପାଇଁକି ଆମର କ'ଣ ୟୁଜ୍ କରାଯାଏ, ଆପଣଙ୍କର ହାଇଡ୍ରୋମିଟର। ହିପ୍ସୋମିଟର, ହିପ୍ସୋ ହେଉଛି ଆପଣଙ୍କର ଯେଉଁ ଲିକ୍ୱିଡ଼ର ବଏଲିଂ ପଏଣ୍ଟ କେତେ, କହିଦେଉଛି ଏଇଟା ହେଉଛି କ'ଣ ଲିକ୍ୱିଡ଼ର ବଏଲିଂ ପଏଣ୍ଟ, ବିପି ମାପିବା ପାଇଁକି, ବଏଲିଂ ପଏଣ୍ଟ ମାପିବା ପାଇଁକି ୟୁଜ୍ କରାଯାଏ। ତ ହଁ, ବାରୋମିଟରଟା ଏଇଟା ହେଉଛି ଆପଣଙ୍କ ମାନେ ଓଡ଼ିଆରେ ଟିକିଏ ପ୍ରୋବ୍ଲେମ୍ ହେଇଯାଏ ମୋର ହଠାତ୍ କହିଲା ବେଳକୁ, ଓଡ଼ିଆ ବାରୋମିଟରଟା ଆପଣଙ୍କର କ'ଣ ଆଟ୍ମୋସ୍ଫିୟରିକ୍ ପ୍ରେସର, ଏଥିରେ କ'ଣ ମପାଯାଏ ଆଟ୍ମୋସ୍ଫିୟରିକ୍ ପ୍ରେସର। ତ ଡିଫରେଣ୍ଟ ଡିଫରେଣ୍ଟ ଇନ୍ଷ୍ଟ୍ରୁମେଣ୍ଟ କ'ଣ କ'ଣ ସେଇଟା ଆପଣ ୟୁଜ୍ କରାଯାଏ, ତ ଏଇଟା ଟିକିଏ ଆପଣ ଦେଖିଦେଇଥିବେ। ଦ ଇନଭେଣ୍ଟର ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର କିଏ ବାହାର କରିଥିଲେ, ଆଖି ବୁଜି ମାରିବେ, ଚାର୍ଲସ ବାବେଜ, ଥୋମାସ ଆଲ୍ଫା ଏଡିସନ୍, ଜାଣିଛନ୍ତି ବଲ୍ବ। ଦେଖନ୍ତୁ ଗୋଟେ ଭଲ ମୁଭି ଆପଣଙ୍କୁ କହୁଛି, ଯଦି ଟାଇମ୍ ହବ ଦେଖିବେ, ଯେଉଁ ଏଡିସନ୍ ଭର୍ସେସ୍ ଟେସ୍ଲା, ଏମିତି ଗୋଟେ ତାଙ୍କର ଷ୍ଟୋରି ଉପରେ, ଏଡିସନ୍ ଭର୍ସେସ୍ ଟେସ୍ଲା, ଦେଖିବେ ଆପଣ କାନ୍ଦି ପକାଇବେ। ଆକ୍ଚୁଆଲି ଏଥିରେ ମାନେ ଆପଣଙ୍କୁ ଫେଭରେଟ୍ ଲାଗିବେ ଟେସ୍ଲା, ବହୁତ କିଛି କଷ୍ଟ ସହିଛନ୍ତି। ଏଡିସନ୍ କ'ଣ ଥିଲେ, ଏଡିସନ୍ ଟିକେ ବିଜନେସ୍ ମୁଣ୍ଡ ବି ଥିଲା ତାଙ୍କର, ପଲିଟିକାଲ୍ ମୁଣ୍ଡ ବି ଥିଲା, ତ ଛାଡ଼ନ୍ତୁ ବେଶୀ ଡିସ୍କସନ୍ କରିବାନି, ବଟ୍ ଦେଖିବେ ଗୋଟେ ମୁଭି ହଠାତ୍ ମନେ ପଡ଼ିଲା, ଏଡିସନ୍ ଆଉ ଆମର ଟେସ୍ଲାଙ୍କ ଉପରେ, ଦେଖିବେ ଏଇଟା ମନେ କରିକି ଯେତେବେଳେ ଆପଣ ଫ୍ରି ଟାଇମ୍ ପାଇବେ। ତ ଡେଭିଡ୍ ହଗ୍ସ, ଡେଭିଡ୍ ହ୍ୟୁଗ୍ସ କ'ଣ କରିଥିଲେ, ଡେଭିଡ୍ ହ୍ୟୁଗ୍ସ ହେଉଛି ଆପଣଙ୍କର ଯେଉଁ ମାଇକ୍ରୋଫୋନ୍ ଇଏ ଡିସ୍କଭର କରିଥିଲେ, ମାଇକ୍ରୋଫୋନ୍ ଯେଉଁ ଶୁଣୁଛନ୍ତି ନା, ମାଇକ୍ରୋଫୋନ୍ ଯେଉଁ କଥା ଥାନ୍ତି, ମାଇକ୍ରୋଫୋନ୍ ବା ଆପଣଙ୍କର ଯେଉଁ ଟେଲିଗ୍ରାଫର ଯେଉଁ ପ୍ରାଇମେରୀ ଭର୍ଜନ୍ ଅଫ୍ ଟେଲିଗ୍ରାଫ ଇଏ ହିଁ କରିଥିଲେ ଷ୍ଟ୍ରଞ୍ଜେନ୍। ଷ୍ଟ୍ରଞ୍ଜେନ୍ କ'ଣ, ଆମର ଯେଉଁ ଫାଷ୍ଟ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଡିଭାଇସ୍ ଇଏ ବାହାର କରିଥିଲେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍, ବୋଥ୍ ଇଲେକ୍ଟ୍ରିକ୍ ଆଣ୍ଡ ମ୍ୟାଗ୍ନେଟିକ୍। ତ କ୍ୱେଶ୍ଚିନ୍ ନମ୍ବର 78 ଚାର୍ଲସ ବାବେଜ୍ ଇଜ୍ ଦ ରାଇଟ୍ ଆନ୍ସର। ଏଇଟିକୁ ଯିବା ସେସିମୋଲୋଜି, ଦେଖନ୍ତୁ ଏଇଟା ବି ମୁଁ ଆପଣଙ୍କୁ ବାରମ୍ବାର ଡିସ୍କସନ୍ କରିଛି, ମୁଁ ମିନିମମ୍ ଆପଣଙ୍କୁ ଦୁଇଥର ଡିସ୍କସନ୍ କରିସାରିଲିଣି। ସେସିମୋଲୋଜି କ'ଣ, ଷ୍ଟଡି ଅଫ୍ ଆର୍ଥକ୍ୱେକ୍, ଆର୍ଥକ୍ୱେକ୍ର ଷ୍ଟଡିକୁ ସେସିମୋଲୋଜି କହନ୍ତି, କେଉଁଥିରେ ମପାଯାଏ ରିକ୍ଟର ସ୍କେଲ, ସିସ୍ମୋଗ୍ରାଫ ହେଉଛି ଆମର ଇଣ୍ଟେନ୍ସିଟି ଜାଣିବା ପାଇଁ, ସରି ଇଣ୍ଟେନ୍ସିଟି ଜାଣିବା ପାଇଁ ଆପଣଙ୍କର ରିକ୍ଟର ସ୍କେଲ, ତ ଏଇଟା ଟିକିଏ ମନେ ରଖିବେ ଆର୍ଥକ୍ୱେକ୍ର। ଭଲକାନିକ୍ ଏରପ୍ସନ୍, ଦେଖନ୍ତୁ ଏଇ ଯେ ଭଲକାନିକ୍ ଏରପ୍ସନ୍ର ପଢ଼ିବାଟା କ'ଣ କୁହନ୍ତି, ଏଇଟା କୁହନ୍ତି ଭଲକାନୋଲୋଜି, ତା ନାଁରେ ହିଁ ଅଛି, ଖାଲି ଲୋଜି ଲୋଜି ଲଗେଇଦେବେ ଆନ୍ସର୍ ଆସିବ। ଇକୋସିଷ୍ଟମ୍ ଜାଣିଛନ୍ତି, ଏଇଟା ହେଉଛି କ'ଣ ଇକୋଲୋଜି। କସ୍ମିକ୍ ଫେନୋମେନା, କସ୍ମୋଲୋଜି, ଏଗୁଡ଼ାକ ଟିକିଏ ଟିକିଏ ଆପଣ ନୋଟ୍ କରିକି ଲେଖନ୍ତୁ, ଯାହା ବି ଆପଣ କହୁଛି ଟିକିଏ ନୋଟ୍ କରିଦେବେ। କ୍ୱେଶ୍ଚିନ୍ ନମ୍ବର 81 ସେ ପଚାରିଲା ସିଷ୍ଟୋଲିକ୍ ଆଉ ଡାଏଷ୍ଟୋଲିକ୍ର ଯେଉଁ ଆମର ବ୍ଲଡ଼ ପ୍ରେସର, ଦେଖନ୍ତୁ ବ୍ଲଡ଼ ପ୍ରେସରଟା ଯେଉଁ ଆପଣଙ୍କର ମପାଯାଏ ନା, ଫାର୍ଷ୍ଟ ହେଉଛି ଆପଣଙ୍କର ସିଷ୍ଟୋଲିକ୍, ମନେ ରଖିବେ ଏଇଟା ବଢ଼ିଆ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ବି ଆପଣଙ୍କୁ ଡେଟା ଦେଇଛି ଦେଖନ୍ତୁ।
ସେକେଣ୍ଡ ହେଉଛି ଆପଣଙ୍କ ଡାଇଷ୍ଟୋଲିକ୍, ସିଷ୍ଟୋଲିକ୍ ଡାଇଷ୍ଟୋଲିକ୍ କ'ଣ, ଏଇଟା ଅଲରେଡ଼ି ଆପଣଙ୍କ ଡିସ୍କସନ୍ ସରିଛି। ତ ନର୍ମାଲ ବ୍ଲଡ଼ ପ୍ରେସର କେତେ ଥାଏ, 120/80, 120/80 ଅପସନ୍ ନମ୍ବର ଏ ଇଜ୍ ଦ ରାଇଟ୍ ଆନ୍ସର। ତ କ୍ୱେଶ୍ଚିନ୍ ନମ୍ବର 82 ଯିବା, ଆଙ୍ଗିଓପ୍ଲାଷ୍ଟିକ୍ ଇଜ୍ ଦ ମେଥଡ୍ ଅଫ୍ ଟ୍ରିଟମେଣ୍ଟ ଅଫ୍। ଦେଖନ୍ତୁ ଆଙ୍ଗିଓପ୍ଲାଷ୍ଟିକ୍ ଆପଣଙ୍କର କ'ଣ, ଯେଉଁ ବ୍ଲଡ଼ ଭେସେଲ୍ସ ଅଛି ନା, ତା'ର ଷ୍ଟଡି କୁହନ୍ତି। ତ ଏଥିରେ ତ ବ୍ଲଡ଼ ଭେସେଲ୍ସ କିଛି ନାହିଁ, ତ ଏଇଟା ହାର୍ଟ ହବ ଆନ୍ସର। ଆକ୍ଚୁଆଲି ମୁଁ ବି ଟିକିଏ ଏଥିରେ କନଫ୍ୟୁଜ୍ ଅଛି, ତ ଟିକିଏ ଆପଣ ଦେଖିବେ। ଆକ୍ଚୁଆଲି ଆଙ୍ଗିଓପ୍ଲାଷ୍ଟିକ୍ ହେଉଛି ଆପଣଙ୍କର ଯେଉଁ ବ୍ଲଡ଼ ଭେସେଲ୍ସ, ତାପରେ ଏଇ ଷ୍ଟଡିକୁ ବୁଝାଯାଏ। ତ ଏଇଟା ଟିକିଏ ଆମେ ନେକ୍ସଟ କ୍ଲାସ୍ରେ ଏଇଟାକୁ କହିଦେବି। ଗୌତମ ବୁଦ୍ଧନ ଏ ତ ନହେଲେ ଆମର ଯେଉଁ ପେଡ଼୍ ଗ୍ରୁପ୍ ଅଛନ୍ତି ସେ ଗ୍ରୁପ୍ରେ ହିଁ ଏଇଟାକୁ ସେୟାର କରିବା। ଗୌତମ ବୁଦ୍ଧ ଦ ଫାଉଣ୍ଡର ଅଫ୍ ବୁଦ୍ଧିଜିମ୍ ରିସିଭ୍ ଦ ଏନ୍ଲାଇଟ୍ମେଣ୍ଟ। ଦେଖନ୍ତୁ ଏନ୍ଲାଇଟ୍ମେଣ୍ଟ ବା ଯେଉଁ ଭଗବାନଙ୍କର ଯେଉଁ ଅଲୌକିକ ଶକ୍ତି, ସେ କେଉଁ ଜାଗାରେ ମିଳିଥିଲା, ତାଙ୍କୁ ମିଳିଥିଲା ବୋଧ ଗୟାରେ। ତ ଲୁମ୍ବିନୀରେ ସେ ବର୍ଥ ଜନ୍ମଗ୍ରହଣ କରିଥିଲେ। ତ ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ସନ୍ନତରେ ସେ କ'ଣ ଇହଧାମ ତ୍ୟାଗ କରିଥିଲେ। ଏଇଟା ଟିକିଏ ଟିକିଏ ଜାଣିଦେଇଥିବେ, ପ୍ଲେସେସ୍ ନାଁ ଗୁଡ଼ାକ ମନେ ରଖିଥିବେ, ବଟ୍ ତା ରାଇଟ୍ ଆନ୍ସର୍ ହେଉଛି ଏନ୍ଲାଇଟ୍ମେଣ୍ଟ କ'ଣ, ବୁଦ୍ଧ ଗୟା। ହଁ ଆଉ ଗୋଟେ ଆସେ ଯେଉଁ ବୁଦ୍ଧ ଗୟାରେ, ଏଇଟା ମାନେ କେଉଁ ଟ୍ରି ତଳେ ସେ ଏନ୍ଲାଇଟ୍ମେଣ୍ଟ ପାଇଥିଲା, ଏଇଟା ହେଉଛି ଗୋଟେ ପିପଲି ଟ୍ରି ଥିଲା, ପିପଳି ଗଛ ଥିଲା, ପିପଲି ଟ୍ରି, ସେଇ ଗଛ ତଳେ ହିଁ ଏନ୍ଲାଇଟ୍ମେଣ୍ଟ ପାଇଥିଲେ। କ୍ୱେଶ୍ଚିନ୍ ନମ୍ବର 85 ଯିବା, ଦ ମୁସଲିମ ରୁଲ୍ ଇନ୍ ଦ ମେଡ଼ିଏଭାଲ୍ ଇଣ୍ଡିଆ କମ୍ବିନେନ୍ସଡ୍ ୱିଥ୍ ଦ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଦି ସୁଲତାନେଟ୍ ଅଫ୍ ଦିଲ୍ଲୀ ବାଏ। ଦେଖନ୍ତୁ ଯେଉଁ ସୁଲତାନେଟ୍ ଅଫ୍ ଦିଲ୍ଲୀ ବାଏ, ଯେଉଁ ମୁସଲିମ ରୁଲ୍ଟା, ଯେଉଁ ସୁଲତାନେଟ୍ କିଏ ପ୍ରତିଷ୍ଠାତା କରିଥିଲେ, ସୁଲତାନେଟ୍ ହେଉଛି କୁତୁବୁଦ୍ଦିନ ଆଇବାକ, ଏ ଥିଲେ ସ୍ଲେଭ୍ ଡାଇନେଷ୍ଟିର ଦ ମିଡ଼ିଏଭାଲ୍ ଇଣ୍ଡିଆ ଏ ନ୍ୟୁ ରିଲିଜନ୍ ଅଫ୍ ଦି ହ୍ୟୁମାନିଜିମ୍ ନୋନ୍ ଆଜ୍ ଦିନି ଇଲାଇ। ଦେଖନ୍ତୁ ସେ ପଚାରିଲା ଯେଉଁ ଦିନି ଇଲାଇ ଅଛି, ଏଇଟା ଆପଣଙ୍କର କେଉଁ ମୋଗଲ ଏମ୍ପେରର୍ ପ୍ରତିଷ୍ଠାତା କରିଥିଲେ। ଦେଖନ୍ତୁ ଏଇଟା ଗୋଟେ ଆପଣଙ୍କର ରିଲିଜିଅନ୍ ଟାଇପ୍ର ଥିଲା, ଏଇଟାକୁ କିଏ ପ୍ରତିଷ୍ଠା କରିଥିଲେ, ନନ୍ ଅଦର୍ ଦେନ୍ ଆକବର ଯିଏକି 13 ବୟସରୁ ରାଜା ହୋଇଥିଲେ। ଆକବର ଇଜ୍ ଦ ରାଇଟ୍ ଆନ୍ସର। ଗୋଟେ କ୍ୱେଶ୍ଚିନ୍ ମୁଁ ଏଠି ଆପଣଙ୍କୁ ଛାଡ଼ି ଦେଇଛି, ଦେଖନ୍ତୁ ସ୍କେଲିଟାଲ୍ ସିଷ୍ଟମ୍ ଅଫ୍ ଆନ୍ ଆଡଲ୍ଟ ହ୍ୟୁମାନ୍ ବିଙ୍ଗ, କିଛି ନାହିଁ, 206 ଖଣ୍ଡ ହାଡ଼ ଟୋଟାଲ୍ ନମ୍ବର ଅଫ୍ ଆମର ଯେଉଁ ବୋନ୍ସ ଥାଏ। ତ ଏଇଟା ଆପଣ ଜାଣିଛନ୍ତି, ତ କେତେ ଇଜି କ୍ୱେଶ୍ଚିନ୍ ଦେଖନ୍ତୁ, ମାନେ ଆପଣଙ୍କୁ ମାନେ ମିନିମମ୍ 100-100 ତ ମାନେ ଠିକ୍ କରିବାକୁ ପଡ଼ିବ, କାରଣ କମ୍ପିଟିସନ୍ ଏତେ ହାଇ ରହୁଛି। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ତ ଏଇଟା ଟିକିଏ ଆପଣ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ମୋଗଲ ଆମ୍ପେରର ଗଲେ, ଦ ଫାଉଣ୍ଡର ଅଫ୍ ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆ, କ୍ୱେଶ୍ଚିନ୍ ନମ୍ବର 88, ବ୍ରିଟିଶ ରୁଲ୍ର ଫାଉଣ୍ଡର କିଏ ଥିଲେ। ଦେଖନ୍ତୁ ସେ ହେଉଛନ୍ତି ରବର୍ଟ କ୍ଲାଇଭ। ବ୍ରିଟିଶ ରୁଲ୍ ତ ଅଲରେଡ଼ି ମୋଗଲମାନଙ୍କ ଟାଇମ୍ରୁ ଷ୍ଟାର୍ଟ ହୋଇଯାଇଥିଲା, ଯେଉଁ ମାନେ ବ୍ରିଟିଶର୍ସମାନେ ପ୍ରଥମେ ବାଣିଜ୍ୟ କରିବା ପାଇଁ ଆସିଥିଲେ, ସୁରତରେ ପ୍ରଥମ କାରଖାନା ବସାଇଥିଲେ, ଏଇଟା ଟିକିଏ ମନେ ରଖିବେ, ଗୁଜୁରାଟର ସୁରତ। ତ ପ୍ରଥମେ କାଲକାଟା ପରେ ଆମର ଯେଉଁ ଆପଣଙ୍କର ବମ୍ବେ ପରେ ଆପଣଙ୍କର ମାଦ୍ରାସ, ଏଇ ତିନିଟା ଏରିଆକୁ ସେ କ୍ୟାପ୍ଚର୍ କରି ନେଇଥିଲେ। ତ ରବର୍ଟ କ୍ଲାଇଭ୍ ହେଉଛି ରାଇଟ୍ ଆନ୍ସର, ସେ ହିଁ ପ୍ରଥମେ ବ୍ରିଟିଶ ରୁଲ୍ର ଫାଉଣ୍ଡେସନ୍ ପକାଇଥିଲେ ଆଟ୍ ଦ ଟାଇମ୍ ଅଫ୍ ଜାହାଙ୍ଗୀର। ତ ଏଇଟା ଆପଣଙ୍କର ଟିକିଏ ଇମ୍ପୋର୍ଟାଣ୍ଟ ଅଛି, ଟିକିଏ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 89, ଦ ଲାଷ୍ଟ ଭାଇସରୟ ଅଫ୍ ବ୍ରିଟିଶ ଇଣ୍ଡିଆ, ଭାଇସରୟ କିଏ ଥିଲେ, ଲର୍ଡ଼ ମାଉଣ୍ଟବେଟେନ୍, ସେ ଲାଷ୍ଟ ଭାଇସରୟ ବି ଥିଲେ, ଆଉ ଆମର ଫାଷ୍ଟ ଭାଇସରୟ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବି ଲର୍ଡ଼ ମାଉଣ୍ଟବେଟେନ୍ ଥିଲେ, ମନେ ରଖନ୍ତୁ ଫାଷ୍ଟ ଭାଇସରୟ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। କିନ୍ତୁ ଯଦି ପଚାରେ ଫାଷ୍ଟ ଇଣ୍ଡିଆନ ଭାଇସରୟ ଆଫ୍ଟର, ସରି ଫାଷ୍ଟ ଟିକିଏ ଭୁଲ କହିଦେଲି, ଶୁଣନ୍ତୁ, ଲାଷ୍ଟ ଭାଇସରୟ ଥିଲେ ଆମର ଲର୍ଡ଼ ମାଉଣ୍ଟବେଟେନ୍। ମାଉଣ୍ଟବେଟେନ୍ ଭାଇସରୟ ମାନେ କ'ଣ, ସିଏ କୁଇନ୍ଙ୍କର ବି ମେମ୍ବର ଥିଲେ, କୁଇନ୍କୁ ଡାଇରେକ୍ଟ ରିପୋର୍ଟ କରୁଥିଲେ, ପ୍ଲସ୍ ଯେଉଁ ହାଉସ୍ ଅଫ୍ ଲର୍ଡ଼ସ୍ର ବି ମେମ୍ବର ଥିଲେ, ଯେଉଁ ଆମର ୟୁକେର। ତ କିନ୍ତୁ ସେ ଯେଉଁ କହିଲା କି ଯଦି ଆମର ଯେତେବେଳେ ଫ୍ରିଡ଼ମ୍ ମିଳିଯାଇଥିଲା, ତ ଏଇ ଯେଉଁ ଭାଇସରୟ ପୋଷ୍ଟଟି ଆବୋଲିସ୍ ହୋଇଯାଇଥିଲା ଫ୍ରିଡ଼ମ୍ ମିଳିଲା ପରେ, କାରଣ ଆଉ ତ ରାଣୀକୁ ରିପୋର୍ଟ କରାଯିବନି, ତ ଭାରତ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ହଁ ଇଣ୍ଡିପେଣ୍ଡେଣ୍ଟ ନେସନ୍। ତ ସେଇ ଜାଗାରେ କ'ଣ ଆସିଥିଲା, ପୁଣି ଗଭର୍ଣ୍ଣର ଜେନେରାଲ୍ ଅଫ୍ ଇଣ୍ଡିଆ ପୋଷ୍ଟ ଆସିଥିଲା। ତେଣୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ
किए प्रथम गवर्नर जनरल थे सी भी होंगे लॉर्ड माउंटबेटन प्रथम इंडियन जदि गवर्नर जनरल पचारे सी प्रथम आ शेष इंडियन गवर्नर सी होंगे सी राजगोपालाचारी तो टी आप मन रखिए आमर हो डॉक्टर राजेन्द्र प्रसाद द फाउंडर ऑफ इंडियन नेशनल कांग्रेस इंडियन नेशनल कांग्रेस रा फाउंडर हो एओ ह्यूम आलान ऑक्टेवियन ह्यूम यहाँ आप 1885 मसीहा मन रख 1885 रे हेतला द क्विट इंडिया मूवमेंट वाज लॉन्च्ड इन द ईयर क्विट इंडिया मूवमेंट केबे हेतला 8th August 1942 डायरेक्ट क्वेश्चन इजी क्वेश्चन तो क्वेश्चन नंबर 92 को जीवा यूनिफिकेशन ऑफ द इंडिपेंडेंट इंडिया बाय द एक्सेशन ऑफ द प्रिंसली स्टेट्स वाज कॉस्ट बाय द एफर्ट देखो किए आमर जो यूनिफिकेशन ऑफ इंडिया को आगे नहीं यूनिफिकेशन ऑफ इंडिया जो छोट छोट देश जो गड़जात राज्य मानकर जो मिश्रण भारत सागर किए करते सी होती सर्दार वल्लभ भाई पटेल आयरन मैन ऑफ इंडिया स्मृति में ही स्टैच्यू ऑफ यूनिटी हो सर्दार उपाधि किए थे बरदौली का सर्दार बरदौली सत्याग्रह थिला जो फास्ट एक्टिव सत्याग्रह मान से जो थे तो तारी पर ना सर्दार होता और सी होती भारत लवमान पचारा नेशनल इमरजेंसी केबे प्रोक्लेम्ड होता देखो नेशनल इमरजेंसी आप स्टार्ट 1975 to 1977 75 to 77, 93 रो राइट आंसर होचे ऑप्शन नंबर सी क्वेश्चन नंबर 94 को जीवा द बुक अर्थशास्त्र बाय द एंशिएंट इंडियन स्कॉलर कौटिल्य ही चाणक्य ही से ही सी पचारा जो आमर अर्थशास्त्र ये किए लिखे अर्थशास्त्र सॉरी अर्थशास्त्र जो लिखाई था ये कौन थी देखो अर्थशास्त्र मैंने कौन ना ही अच्छी तेनालीटा कौन इकोनोमिक सिस्टम ऑप्शन नंबर ए इज द राइट आंसर इकोनॉमिक सिस्टम ऊपर ही बुक थिला अर्थशास्त्र तो क्वेश्चन नंबर 95 को जीवा द ऑथर ऑफ द बुक कोएलेशन इयर्स 1996 to 2012 देखो यहाँ आमर पूर्वतन राष्ट्रपति प्रणब मुखर्जी बुक प्रणब मुखर्जी को जो आमर कौन भारत रत्न भी मिल सारी भारत रत्न मन रखिए भूपेन हजारिका को भी संगे मिलता तीन जन पाइले भूपेन हजारिका नानाजी देशमुख आउ आमर प्रणब मुखर्जी तो टी मन रखिदेवे ईयर तो विंग्स ऑफ फायर किए ये होती नन अदर दैन द बेस्ट एवर प्रेसिडेंट ऑफ इंडिया से होती किए डॉक्टर एपीजे अब्दुल कलाम हाँ आउ गोटे क्वेश्चन आसे जो बालेश्वर व्हीलर आइलैंड थिला व्हीलर आइलैंड जो जो क्षेपणास्त्र मिसाइल टेस्टिंग होता तार बर्तमान ना हो कौन अब्दुल कलाम आइलैंड तो टी मन रखिदेवे क्वेश्चन नंबर 97 को जीवा इंटरनेशनल वुमेन्स डे इंटरनेशनल वुमेन्स डे होती कैसे 8th March समस्त जानते क्वेश्चन नंबर 98 द स्पीकर ऑफ द प्रेजेंट लेजिस्लेटिव आंसर ये अच्छी सूर्यनारायण पात्र होती आमर बर्तमान बाचस्पति क्वेश्चन नंबर 99 को जीवा पूरा इजी क्वेश्चन द प्रेजेंट गवर्नर ऑफ इंडिया सी होती किए प्रोफेसर गणेशी लाल मन रखिए गणेशी लाल होती गवर्नर ऑफ इंडिया देखो सॉरी गवर्नर ऑफ ओडिशा तो आप गोटे कथा मन रखिए गोटे स्टेट्र गवर्नर मैंने ही इज द हेड ऑफ यूनिवर्सिटी मन रखिए जो आमर जी भी गवर्नर अच्छा अंडर रे ही आमर यूनिवर्सिटीज आसे तो क्वेश्चन नंबर 100 को जीवा इन द पोस्ट इंडिपेंडेंट पीरियड द फास्ट चीफ मिनिस्टर ऑफ इंडियन स्टेट वाज देखो फास्ट चीफ मिनिस्टर ऑफ इंडियन स्टेट सॉरी फास्ट चीफ मिनिस्टर ऑफ ओडिशा स्टेट रा प्रथम चीफ मिनिस्टर किए थे आफ्टर इंडिपेंडेंस थे डॉक्टर हरेकृष्ण महताब ऑप्शन नंबर सी इज द राइट आंसर मन रखु ता पूर्व प्रधानमंत्री पोस्ट थिला किंतु सेटा अबोली से कि आमर जो इंडिपेंडेंट परे कौन चीफ मिनिस्टर पोस्ट होता तो फास्ट चीफ मिनिस्टर ऑफ इंडिपेंडेंट ओडिशा होती हरेकृष्ण महताब तो ये 100 क्वेश्चन तो केते इजी पड़ता देखो तो लेवल ऑफ एते इजी माने आमको भी मैक्सिमम प्रिपेरेशन दरकार आजिकल एग्जाम पाई